ଦିଲ୍ଲୀ ସହରର ମନୋହରପୁର ଗାଁରେ ରାକ୍ଷୀ ତାର ଗରିବ ବାପା ରାମଦିନ ଆଉ ମା ଜାନକୀ ସହ ରହୁଥିଲା। ରାକ୍ଷୀର ବୟସ 20 ବର୍ଷର ଥିଲା, କିନ୍ତୁ ତାକୁ ଦେଖିଲେ ଜଣେ କହିବ କି ସେ 7 ବର୍ଷର ଛୁଆ। ପ୍ରକୃତରେ ସେ ଜଣେ ଗେଡ଼ି ଥିଲା। ରାକ୍ଷୀ ଦିଲ୍ଲୀ ୟୁନିଭର୍ସିଟିରେ ବିଏଡ୍ ପଢ଼ୁଥିଲା। କଲେଜ ସରିବା ପରେ ସେ ଘରେ ପିଲାଙ୍କୁ ଟ୍ୟୁସନ୍ ପଢ଼େଇଲା, ଯେଉଁଥିରୁ ସେ ନିଜ ପାଠପଢ଼ାର ଖର୍ଚ୍ଚ ଉଠେଇ ପାରୁଥିଲା। ତାର ଗେଡ଼ିପଣ ଯୋଗୁଁ ସମସ୍ତେ ତାର ମଜାକ ଉଡ଼ାନ୍ତି, କିନ୍ତୁ ସେ କାହା କଥା ଶୁଣେ ନାହିଁ, ନିଜ ପାଠପଢ଼ାରେ ଧ୍ୟାନ ଦିଏ। ଆଉ ଶେଷରେ ଭଲ ନମ୍ବରରେ ସେ ବିଏଡ୍ ଡିଗ୍ରୀ ହାସଲ କଲା। କିଛି ଦିନ ପରେ ସେ ଗୋଟିଏ ସ୍କୁଲକୁ ଇଣ୍ଟରଭ୍ୟୁ ପାଇଁ ଗଲା। ଏ ଛୁଆ, ଯାଇକି ତୋ କ୍ଲାସ୍ରେ ବସ୍, ରାକ୍ଷୀ କହିଲା। ସାର୍, ଆପଣ ଭୁଲ ବୁଝୁଛନ୍ତି, ମୁଁ ଇଣ୍ଟରଭ୍ୟୁ ପାଇଁ ଆସିଛି, ମୋ ନାଁ ରାକ୍ଷୀ। ଓ ଆଚ୍ଛା ଆଚ୍ଛା, ସାର୍ କହିଥିଲେ ଆପଣଙ୍କ ବିଷୟରେ, ଆସନ୍ତୁ ମୁଁ ଆପଣଙ୍କୁ ହେଡ଼ମାଷ୍ଟରଙ୍କ ରୁମ୍ ପର୍ଯ୍ୟନ୍ତ ନେଇଯାଉଛି। କିଛି ସମୟରେ ହେଡ଼ମାଷ୍ଟର ତାର ଇଣ୍ଟରଭ୍ୟୁ ନେଲେ ଆଉ ରାକ୍ଷୀ ସିଲେକ୍ସନ୍ ହୋଇଗଲା। ରାକ୍ଷୀ ଖୁସି ଖୁସିରେ ଘରକୁ ଆସିଲା ଏବଂ ତାର ବାପା ମାଆଙ୍କୁ କହିଲା, ବାପା ମା, ମୋତେ ଗୋଟିଏ ସ୍କୁଲରେ ଚାକିରି ମିଳିଗଲା, ମୁଁ ଏବେ ସ୍କୁଲ ଯାଇ ପିଲାଙ୍କୁ ପାଠ ପଢ଼େଇବି, ଆମର ଗରିବୀ ଏବେ ଦୂର ହୋଇଯିବ ବାପା। ହଁ ଝିଅ, ମୁଁ ଜାଣିଥିଲି ତୁ ଗୋଟିଏ ଦିନ ଆମର ମୁଣ୍ଡ ଉଚ୍ଚା କରିବୁ। ପୁଣି ରାକ୍ଷୀ ଆଗ ଦିନଠାରୁ ସ୍କୁଲ ଗଲା, ଯେଉଁଠି ସ୍କୁଲର ଟିଚର ତାକୁ ଦେଖି କହିଲେ, କ'ଣ ସୁଧା ମ୍ୟାଡ଼ାମ, ଏବେ କ'ଣ ପିଲାମାନେ ବି ସ୍କୁଲରେ ପଢ଼େଇବେ? ଆରେ ଧୀରେ କହ, ଏଇ ଗେଡ଼ି ନୂଆ ମ୍ୟାଡ଼ାମ। ରାକ୍ଷୀ ଯେତେବେଳେ କ୍ଲାସ୍କୁ ଗଲା, ପିଲାମାନେ ତାକୁ ଦେଖି କହିଲେ, ଏ ଝିଅ ତୋ ରୁମ୍କୁ ଯା, ତୁ ତ ଆମ କ୍ଲାସ୍ର ନୁହଁ, ଆଉ ଇଏ କ'ଣ, ତୁ ୟୁନିଫର୍ମ ବି ପିନ୍ଧିନୁ? ଲାଗୁଛି ଆଜି ଏହାର ଜନ୍ମଦିନ, ତେଣୁ ୟୁନିଫର୍ମ ପିନ୍ଧିକି ଆସିନି। ଦେଖ ତା ପାଖରେ ବ୍ୟାଗ୍ ଅଛି, ସେଥିରେ ବୋଧହୁଏ ଟଫି ଅଛି। ସେହି ସମୟରେ ହେଡ଼ମାଷ୍ଟର ଆସିଗଲେ ଆଉ କହିଲେ, ଏହା କ'ଣ ହେଉଛି ପିଲାମାନେ, ତୁମ କ୍ଲାସ୍ ଟିଚରଙ୍କ ସହ ଏପରି କାହିଁକି କଥାବାର୍ତ୍ତା କରୁଛ? କ'ଣ, ଆମର କ୍ଲାସ୍ ଟିଚର, କିନ୍ତୁ ତାଙ୍କର ବୟସ ତ ଏବେ ପାଠ ପଢ଼ିବାର। ସାର୍, ଏ ମ୍ୟାଡ଼ାମ୍ଙ୍କୁ ବ୍ଲାକ୍ବୋର୍ଡ଼ ପର୍ଯ୍ୟନ୍ତ ପହଞ୍ଚିବାକୁ ସିଡ଼ି ଦରକାର ହେବ। ପିଲାମାନେ, ମ୍ୟାଡ଼ାମ୍ଙ୍କର କେବଳ ହାଇଟ୍ କମ୍, କିନ୍ତୁ ତାଙ୍କର ବୁଦ୍ଧି ସର୍ବଗୁଣ। ମ୍ୟାଡ଼ାମ୍, ଆଜିଠାରୁ ଏହା ଆପଣଙ୍କର କ୍ଲାସ୍। ଏହା କହି ହେଡ଼ମାଷ୍ଟର ଚାଲିଗଲେ। ରାକ୍ଷୀ ଚୌକିରେ ବସି ପିଲାଙ୍କୁ ପଢ଼େଇଲା। ମ୍ୟାଡ଼ାମ୍, ଆପଣ ତ ଆମକୁ ଦେଖାଯାଉନାହାନ୍ତି, ଏପରି ଲାଗୁଛି ଟେବୁଲ ତଳେ ଟେପ୍ ରେକର୍ଡ଼ ବାଜୁଛି। ପିଲାଦିନରୁ ଆଜି ପର୍ଯ୍ୟନ୍ତ ନିଜର ମଜାକପଣ ଦେଖି ରାକ୍ଷୀକୁ ବହୁତ ରାଗ ଆସିଲା। ପିଲାଦିନରୁ ଭାବୁଥିଲି ମୁଁ ଦିନେ ସଫଳତା ହାସଲ କଲେ ଲୋକମାନେ ମୋତେ ମଜାକ କରିବା ଛାଡ଼ିଦେବେ, କିନ୍ତୁ ଲାଗୁଛି ଏ ଦୁନିଆ ଏପରି ମାନିବ ନାହିଁ। ତା ପରଠାରୁ ରାକ୍ଷୀର ଅଲଗା ରୂପ ଦେଖିବାକୁ ମିଳିଲା, ସେ ପିଲାଙ୍କୁ ବହୁତ ମାଡ଼ ମାରିଥାଏ। ତୁ ମୋର ମଜାକ ଉଡ଼େଇବୁ, ଏଠାକୁ ଆସ, ତୋତେ ଆଜି ଭଲରେ ଦେବି। ନା ମ୍ୟାଡ଼ାମ୍, ଆମକୁ ଛାଡ଼ିଦିଅ, ଆମେ ଆଜିଠାରୁ ଆପଣଙ୍କର ମଜାକ ଉଡ଼େଇବୁ ନାହିଁ। ଏହିପରି ଗୋଟିଏ ଦିନ ହେଡ଼ମାଷ୍ଟର ଦେଖିଲେ କି ରାକ୍ଷୀ ପିଲାଙ୍କୁ ମାଡ଼ ମାରୁଛି, ସେ ଆସି ରାକ୍ଷୀକୁ ଗାଳି କଲେ। ପୁଣି ପିଲାମାନେ ହେଡ଼ମାଷ୍ଟରଙ୍କୁ ସବୁ କଥା କହିଲେ। ହେଡ଼ମାଷ୍ଟର ରାକ୍ଷୀକୁ ଚାକିରିରୁ ବାହାର କରିବାକୁ ଧମକ ଦେଲେ। ପୁଣି ରାକ୍ଷୀକୁ ନିଜ ଭୁଲର ପଶ୍ଚାତ୍ତାପ ହେଲା ଆଉ ସେ କହିଲା, ମୋ ସହ କିଏ ଠିକ୍ କଲା, ସମସ୍ତେ ମୋ ଗେଡ଼ିପଣକୁ ଦେଖି ମଜା କଲେ, ପିଲାଦିନରୁ ଆଜି ପର୍ଯ୍ୟନ୍ତ ସବୁ ଶୁଣି ଆସିଛି, ଏଠାକୁ ଆସିବା ପରେ ଏଠାରେ ପିଲାମାନେ ଆଉ ଟିଚର ମୋର ମଜାକ ଉଡ଼େଇଲେ, ଆରେ ମୋତେ ବି ଖରାପ ଲାଗିଥାଏ। ତାହାର କଥା ଶୁଣି ସମସ୍ତ ଟିଚର ପିଲାମାନେ ଆଉ ହେଡ଼ମାଷ୍ଟର ବୁଝିପାରିଲେ ଆଉ ସମସ୍ତେ ତାକୁ କ୍ଷମା ମାଗିଲେ। ପୁଣି ସବୁ କିଛି ଠିକ୍ ହୋଇଗଲା, ବର୍ତ୍ତମାନ କେହି ତାର ମଜାକ ଉଡ଼େଇଲେ ନାହିଁ ଏବଂ ରାକ୍ଷୀ ମଧ୍ୟ କାହା ଉପରେ ଅତ୍ୟାଚାର କଲା ନାହିଁ। ପୁରା ଘର ସାଜସଜ୍ଜାରେ ଥିଲା, ତେବେ ପାର୍ବତୀ କହିଲା, ରାଜୁ ତୁମେ ଏଇ ବର ବେଶରେ ଭାରି ସୁନ୍ଦର ଲାଗୁଛ। ରାଜୁ କହିଲା, ଭାଉଜ ଯେତେବେଳେ ଭାଇ ଓ ତୁମର ହାତ ମୋ ଉପରେ ଅଛି ତେବେ କାହାର ନଜର ଲାଗିବ। ଦିଅର ଭାଉଜ ଏପରି କଥାବାର୍ତ୍ତା କରୁଥିଲେ, ତେବେ ରାଜୁର ବଡ଼ ଭାଇ ସୁନୀଲ ଆସି କହିଲା, ଦିଅର ଭାଉଜଙ୍କର ଯଦି କଥା ସରିଲା ତେବେ ଯିବା, ସମୟ ହେଲାଣି। ବରଯାତ୍ରୀ ସହ ସମସ୍ତେ କନ୍ୟାର ଘରେ ପହଞ୍ଚିଲେ, ତେବେ କନ୍ୟାର ମା ସାବିତ୍ରୀ କହିଲା, ଆପଣ ସମସ୍ତଙ୍କୁ ସ୍ୱାଗତ, ବିବାହର ସମୟ ହେଲାଣି, ମୁଁ କନ୍ୟାକୁ ନେଇ ଆସୁଛି। ସାବିତ୍ରୀ ଯାଇ ତାହାର ଝିଅ ସବିତାକୁ କହିଲା, ଝିଅ ମୋ କଥା ଧ୍ୟାନର ସହ ଶୁଣ, ତୋ ସ୍ୱାମୀର ଭାଇ ଭାଉଜ ତା ପାଇଁ ସୀତା ଓ ରାମ, ତୁ ଏପରି କରିବୁ ଯେମିତି ରାଜୁ ଲକ୍ଷ୍ମଣରୁ ବିଭୀଷଣ ହେବ। ସବିତା କହିଲା,
ଦେଖୁଥାଅ ମା, ଗୋଟିଏ ଥର ମୋ ପାଦ ସେ ଘରେ ପଡ଼ିଯାଉ। ସବିତାର ମନରେ ପୂର୍ବରୁ ଅହମ୍ଭାବ ଭରିଯାଇଥିଲା। ବିଧିବିଧାନ ଅନୁସାରେ ବିବାହ ସମ୍ପନ୍ନ ହେଲା। ଘରକୁ ପହଞ୍ଚିବା ପରେ ପାର୍ବତୀ କହିଲା, ଆମ ଛୋଟ ପରିବାରକୁ ତୁମକୁ ସ୍ୱାଗତ ସବିତା। ସବିତା କହିଲା, ଯଦି ତୁମର ପରମ୍ପରା ସରିଲା ତେବେ ମୋର ରାସ୍ତା ଛାଡ଼ି ଦିଅ, ମୁଁ ବହୁତ ଥକିଯାଇଛି। ସବିତାର ଏପରି କଥାବାର୍ତ୍ତା ଦେଖି ପଡ଼ୋଶୀ ମହିଳାମାନେ ନିଜ ନିଜ ଭିତରେ କଥାବାର୍ତ୍ତା କରିବାକୁ ଲାଗିଲେ। ତେବେ ଯମୁନା କହିଲା, ପାର୍ବତୀ, କିପରି ଯାହାକୁ ବାହାଘର କରି ଆଣିଛୁ, ନୂଆ ବୋହୂର ଏପରି ବ୍ୟବହାର, ଛି ଛି। ପାର୍ବତୀ କହିଲା, ଏମିତି କୌଣସି କଥା ନାହିଁ, ବାହାଘରରେ ନୂଆ ବୋହୂ ଥକିଯାଇଛି ନା, ତେଣୁ ତାର ମନ ଚିଡ଼ିଚିଡ଼ା ହୋଇଯାଇଛି। ଏହିପରି ପାର୍ବତୀ କଥାଟାକୁ ସମ୍ଭାଳି ନେଲା। କିନ୍ତୁ ସମୟ ବିତିବା ପରେ ପାର୍ବତୀକୁ ମଧ୍ୟ ସବିତାର ଅହଙ୍କାର ସଫା ଦେଖାଯାଉଥିଲା। ଏହିପରି ଗୋଟିଏ ଦିନ ସବିତା, ତୁମେ ମୋ ସ୍ୱାମୀ ଉପରେ କ'ଣ ଯାଦୁ କରିଛ, ସେ ସବୁବେଳେ ତୁମର ଗୁଣଗାନ କରୁଛି, ତୁମର ତ କଳ ଭରିଲାନି, ଆଉ ତୁମ ଭଳି ବାଞ୍ଝକୁ ଦେଖି ଦେଖି ମୋ କଳ ବି ଭରିବନି। ତେବେ ସେହି ସମୟରେ ସୁନୀଲ ଆସିଲା, ଆଉ ସେ କହିଲା, ମୋ ସ୍ତ୍ରୀକୁ ଏମିତି ଉଚ୍ଚ ସ୍ୱରରେ କହିବାକୁ ତୁମର ସାହସ କିପରି ହେଲା, ପାର୍ବତୀ ଆଜି ପର୍ଯ୍ୟନ୍ତ ଏଥିପାଇଁ ମା ହୋଇପାରିଲାନି ଯେମିତି ତୁମ ସ୍ୱାମୀର ଦେଖାଶୁଣାରେ କମ୍ ନ ହୁଏ। ତେବେ ରାଜୁ କହିଲା, ବା ପାଇ ବା, ତୁମ ଦୁଇ ଜଣଙ୍କ ମନରେ ମୋ ସ୍ତ୍ରୀ ପାଇଁ କେତେ ଅହଙ୍କାର ରହିଛି, ମୋତେ ଆଜି ଜଣାପଡ଼ିଲା, ଆମେ ଏବେ ଏଠାରେ ଗୋଟିଏ ମୁହୂର୍ତ୍ତ ରହିବୁନି। ତେବେ ପାର୍ବତୀ ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କଲାବେଳେ ସେ ବେହୋସ ହୋଇ ତଳେ ପଡ଼ିଗଲା। ଡକ୍ଟର ଆସିଲେ, ଆଉ ଚେକଅପ୍ କରି କହିଲେ କି ପାର୍ବତୀ ଗର୍ଭବତୀ। ଏହା ଶୁଣି ଅହଙ୍କାରୀ ସବିତା ନିଜ କୋଠରୀକୁ ଆସି କହିଲା, ଅଚାନକ ଏ ଗର୍ଭବତୀ କେମିତି ହୋଇଗଲା। ପୁଣି ସବିତା ମଧ୍ୟ ନିଜର ପ୍ରେଗନେନ୍ସି ଚେକ୍ କଲା, ଆଉ ସେ ଜାଣିବାକୁ ପାଇଲା ସେ ମଧ୍ୟ ଗର୍ଭବତୀ। ମୋ ପିଲା ତ ଏ ଦୁନିଆକୁ ନିଶ୍ଚୟ ଆସିବ, କିନ୍ତୁ ମୋ ଯାଆର ପିଲାକୁ ଆସିବାକୁ ଦେବିନି। ସମୟ ଏହିପରି ବିତି ଚାଲିଲା। ପାର୍ବତୀର ପେଟରେ ବଢ଼ୁଥିବା ପିଲାକୁ ମାରିବା ପାଇଁ ସବିତା ବିଭିନ୍ନ ତରିକା ଆପଣେଇଲା, କିନ୍ତୁ ସଫଳ ହୋଇପାରିଲାନି। ଏପରି ଗୋଟିଏ ଦିନ ସବିତା, ଏଇ ଛୋଟମୋଟ ଚାଲ କିଛି ହେବନି, ଆଜି ମୁଁ ଏହି ଖରାପ ଜୁସ୍ ପାର୍ବତୀ ଦିଦିଙ୍କୁ ପିଆଇ ଦେବି, ପୁଣି ତାଙ୍କ ପିଲା ମରିଯିବ। ତାକୁ ଜଣାନଥିଲା ତାହାର ସ୍ୱାମୀ ରାଜୁ ସବୁକିଛି ଶୁଣୁଥିଲା। ତେବେ ସେ ଆସି ସବିତାକୁ ଥାପଡ଼ ମାରି କହିଲା, ଭଲ ହେଲା, ମୁଁ ତୁମର ଅସଲି ଗୁଣ ଦେଖିନେଲି, ଧକ୍କାବାଜ ମହିଳା, ଏବେ ମୁଁ ବୁଝିପାରୁଛି ମୋ ଭାଉଜ ଭୁଲ ନଥିଲେ, ସେ ଗର୍ଭବତୀ ହେବା ପରେ ବି ତୁମର ଦିନରାତି ସେବା କରୁଛନ୍ତି, କିନ୍ତୁ ତୁମେ ତାଙ୍କର ଖୁସି ଚଢ଼ାଇବାକୁ ଚାହୁଁଛ। ସବିତା କହିଲା, ମୋତେ କ୍ଷମା କରିଦିଅନ୍ତୁ। ରାଜୁ କହିଲା, ମୁଁ ଏବେ ତୁମକୁ ଆମ ଘରେ ରହିବାକୁ ଦେବିନି, ଯେବେଠାରୁ ତୁମେ ଆମ ଘରେ ପାଦ ଦେଇଛ ଏ ଘରକୁ ତୁମେ ନର୍କ କରିଦେଇଛ। ତାଙ୍କର ପାଟିତୁଣ୍ଡ ଶୁଣି ସୁନୀଲ ପାର୍ବତୀ ଆସିଲେ। ତେବେ ପାର୍ବତୀ କହିଲା, କ'ଣ ହେଲା ରାଜୁ, ତୁମେ ସବିତାକୁ କାହିଁକି ପାଟି କରୁଛ। ରାଜୁ କହିଲା, ଭାଉଜ, ତୁମେ ଜାଣିଛ ତୁମର ପିଲାକୁ ମାରିବା ପାଇଁ ସବିତା କେତେ ଯୋଜନା କରିଥିଲା, କିନ୍ତୁ ଭଗବାନଙ୍କ ଦୟାରୁ ସବୁ ଅସଫଳ ହେଲା। ପାର୍ବତୀ କହିଲା, ମୁଁ ସବୁ ଜାଣିଛି ରାଜୁ, କିନ୍ତୁ ସେ ସବୁ ମୁଁ ଭୁଲି ସାରିଛି, ତୁମେ ବି ତାଙ୍କୁ କ୍ଷମା କରିଦିଅ। ପୁଣି ରାଜୁ ବି କ୍ଷମା କରିଦେଲା। ସମୟ ବିତିବା ପରେ କିଛି ଦିନରେ ପାର୍ବତୀ ଓ ସବିତାକୁ ହସ୍ପିଟାଲ ନିଆଗଲା। ତେବେ ଡକ୍ଟର ଆସି କହିଲେ, ଅଭିନନ୍ଦନ ସୁନୀଲ, ତୁମର ପୁଅଟିଏ ହୋଇଛି। ରାଜୁ, ଦୁଃଖର ସହ କହିବାକୁ ପଡ଼ୁଛି ତୁମ ପିଲାଟି ମରିଯାଇଛି, ଆଉ ତୁମ ସ୍ତ୍ରୀ କେବେ ବି ମା ହୋଇପାରିବନି। ଏହା ଶୁଣି ସମସ୍ତେ ଦୁଃଖୀ ହେଲେ। ତାପରେ ସମସ୍ତେ ସବିତା ପାଖକୁ ଗଲେ। ପାର୍ବତୀ କହିଲା, ସବିତା, ଏ ନିଅ, ମୋ ପୁଅକୁ ତୁମକୁ ଦେଉଛି। ସବିତା କହିଲା, ପାର୍ବତୀ ଦିଦି, ମୁଁ ତୁମ ସହ ଏତେ ଖରାପ ବ୍ୟବହାର କଲି, କିନ୍ତୁ ଶେଷରେ ମୋ ପାଇଁ ଏତେ ବଡ଼ ବଳିଦାନ ଦେଲ, ମୋତେ କ୍ଷମା କରିଦିଅ ଦିଦି।